ଆପଣ ପ୍ରାୟତଃ ଦେଖିଥିବେ ଯେ ସ୍କୁଲ ବସ୍ ଯେଉଁ ସହରର ହେଉନା କାହିଁକି ଏହାର ରଙ୍ଗ ସବୁବେଳେ ହଳଦିଆ ରହିଥାଏ। ବସ୍ର ଆକାର ଭିନ୍ନ ହୋଇଥାଏ କିନ୍ତୁ ସେମାନଙ୍କର ରଙ୍ଗ କେବେ ପରିବର୍ତ୍ତନ ହୁଏ ନାହିଁ। ଏହା ପଛର କାରଣ ଆପଣ କେବେ ଚିନ୍ତା କରିଛନ୍ତି କି? ସ୍କୁଲ ବସ୍ ନୂଆ କିମ୍ବା ପୁରୁଣା ସବୁବେଳେ ହଳଦିଆ ରଙ୍ଗ କାହିଁକି ହୋଇଥାଏ ତାହା ଏ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଯାହାଫଳରେ ଏଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିବା। ସ୍କୁଲ ବସ୍ ଗୁଡ଼ିକ ହଳଦିଆ ରଙ୍ଗରେ ଚିତ୍ର କରିବା ପଛରେ ଏକ ବୈଜ୍ଞାନିକ କାରଣ ଅଛି। ଆମେ ଜାଣୁ ଦୁନିଆର ପ୍ରତ୍ୟେକ ରଙ୍ଗ 7ଟି ରଙ୍ଗ ଯଥା ବାଇଗଣୀ, ଆକାଶ, ସବୁଜ, ନୀଳ, ହଳଦିଆ, କମଳା ଏବଂ ନାଲି ହୋଇଥାଏ। ପ୍ରତ୍ୟେକ ରଙ୍ଗର ଏକ ନିର୍ଦ୍ଦିଷ୍ଟ ତରଙ୍ଗୀୟ ଦୈର୍ଘ୍ୟ ଏବଂ ଆବୃତ୍ତି ଅଛି। ତରଙ୍ଗୀୟ ଦୈର୍ଘ୍ୟ ଯେତେ ଅଧିକ ସେହି ରଙ୍ଗ ଲୋକଙ୍କ ଆଖିରେ ନଜର ସହଜରେ ଆସିଥାଏ। ଏହି ସମୟରେ ଏହି 7ଟି ରଙ୍ଗ ମଧ୍ୟରୁ ଲାଲ ତରଙ୍ଗୀୟ ଦୈର୍ଘ୍ୟର ସର୍ବାଧିକ। ଟ୍ରାଫିକ୍ ସିଗ୍ନାଲର ଷ୍ଟପ୍ ଲାଇଟ୍ କିମ୍ବା ଯେକୌଣସି ପ୍ରକାରର ବିପଦକୁ ସୂଚାଇବା ପାଇଁ ଲାଲ ରଙ୍ଗ ବ୍ୟବହୃତ ହୋଇଥାଏ। ଆପଣ ନିଶ୍ଚୟ ଦେଖିଥିବେ ଯେ ଯେତେବେଳେ ବିପଦ ଚିହ୍ନ ବୋର୍ଡରେ ଯେକୌଣସି ସ୍ଥାନରେ ରଖାଯାଇଥାଏ ଏହାର କାରଣ ହେଉଛି ଲାଲ ରଙ୍ଗ ଦୂରରୁ ଲୋକଙ୍କ ଆଖିରେ ଆସିଥାଏ। ଏହି କାରଣରୁ ଲୋକମାନେ ବିପଦରେ ପହଞ୍ଚିବା ପୂର୍ବରୁ ସଚେତନ ହୁଅନ୍ତି। ଏଥିସହିତ 7ଟି ରଙ୍ଗର କ୍ରମରେ ହଳଦିଆ ରଙ୍ଗ ଲାଲ ରଙ୍ଗ ତଳେ। ହଳଦିଆ ରଙ୍ଗର ତରଙ୍ଗୀୟ ଦୈର୍ଘ୍ୟ ତାହା ହେଉଛି ଲାଲ ରଙ୍ଗ ପରେ। ଆପଣ ସହଜରେ ହଳଦିଆ ରଙ୍ଗ ଦେଖିପାରିବେ। ହଳଦିଆ ରଙ୍ଗ ଦୂରରୁ ମଧ୍ୟ ଦେଖାଯାଏ ଏବଂ ଭଲ ଭାବରେ ଚିହ୍ନି ହୋଇଥାଏ। ବିଦ୍ୟାଳୟ ବସ୍ରେ ହଳଦିଆ ରଙ୍ଗ ପ୍ରୟୋଗ ହେବାର ଏହା ହେଉଛି ମୁଖ୍ୟ କାରଣ ଯାହାଦ୍ୱାରା ଲୋକଙ୍କ ଧ୍ୟାନ ଏହା ଉପରେ ଫଟକିନି ପଡ଼ିଥାଏ। ଏହା ବ୍ୟତୀତ ହଳଦିଆ ରଙ୍ଗର ଅନ୍ୟ ଏକ ବିଶେଷତ୍ୱ ହେଉଛି କୁହୁଡ଼ି, ବର୍ଷା ଏବଂ କାକରରେ ମଧ୍ୟ ଏହା ଠିକ୍ ସେ ଦେଖାଯାଏ। ଆହୁରି ମଧ୍ୟ ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଯେ ଭାରତରେ ସ୍କୁଲ ବସ୍ ହଳଦିଆ ରଙ୍ଗ ରହିବା ବାଧ୍ୟତାମୂଳକ। ଏହା ପଛରେ ସୁପ୍ରିମକୋର୍ଟର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଛି। ରଙ୍ଗ ବ୍ୟତୀତ ସ୍କୁଲ ବସ୍ ପାଇଁ କୋର୍ଟ ଅନେକ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆସନ୍ତୁ ସେହି ନିର୍ଦ୍ଦେଶ ବିଷୟରେ ଜାଣିନେବା। ବସ୍ର ଆଗ ଏବଂ ପଛରେ ସ୍କୁଲ ବସ୍ ଲେଖିବା ଆବଶ୍ୟକ। ପ୍ରାଥମିକ ସହାୟତା ବାକ୍ସ ଏବଂ ଅଗ୍ନି ନିର୍ବାପକ ଯନ୍ତ୍ରକୁ ପ୍ରତ୍ୟେକ ସ୍କୁଲ ବସ୍ ଭିତରେ ରଖିବା ଉଚିତ। ସ୍କୁଲ ବସ୍ର ଝରକା ଉପରେ ଗ୍ରିଲ୍ ରହିବା ଆବଶ୍ୟକ। ବସ୍ କବାଟରେ ଏକ ଲକ୍ ସିଷ୍ଟମ ରହିବା ଉଚିତ। ସ୍କୁଲ ବସ୍ରେ ଜଣେ ସ୍କୁଲ ସେବକ ରହିବା ଜରୁରୀ। ବସ୍ର ସ୍ପିଡ୍ ସର୍ବାଧିକ 40 କିଲୋମିଟର ପ୍ରତି ଘଣ୍ଟା ହେବା ଉଚିତ। ସ୍କୁଲ ବସ୍ ଡ୍ରାଇଭର ଅତି କମ୍ରେ 4 ବର୍ଷ ପାଇଁ LMBର ଡ୍ରାଇଭିଂ ଲାଇସେନ୍ସ ରହିବା ଉଚିତ। ସ୍କୁଲ ବସ୍ରେ କେତେ ପିଲା ଯାଉଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ଯଥା ଘର ଠିକଣା, ଅବତରଣ ସ୍ଥାନ, ମାର୍ଗ ଯୋଜନା ଇତ୍ୟାଦି ଡ୍ରାଇଭର ନିକଟରେ ଉପସ୍ଥିତ ରହିବା ଉଚିତ। ତ ଦର୍ଶକ ବନ୍ଧୁ ଆପଣମାନେ ବୁଝିପାରିଥିବେ ଯେ ସ୍କୁଲ ବସ୍ର ରଙ୍ଗ ହଳଦିଆ କାହିଁକି ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।